ଜନ୍ମ ବେଳରୁ ହିଁ ମୁହଁରେ ବଢି ଚାଲିଛି ନାଲିଆ ଚିହ୍ନ। କୋମଳ ବୟସରେ ଶିଶୁ ହେଉଛି ଛୋଟପଟ, ସେପଟେ ଚିକିତ୍ସା ପାଇଁ ଆର୍ଥିକ କ୍ଷମତା ମଧ୍ୟ ନାହିଁ। କନ୍ୟାର ଜୀବନ ଲାଗି ଆକୁଳ ସହାୟତା ନିବେଦନ କରିଛନ୍ତି ଖୋର୍ଦ୍ଧା ବେଗୁନିଆ ରାଉତପଡ଼ାର ଉପର ସାହିର ପ୍ରତାପ ବେହେରା। ନଅ ମାସର ଝିଅ ମନସ୍ୱିନୀଙ୍କ ମୁହଁରେ ଅସ୍ୱାଭାବିକ ଭାବରେ ବଢି ଚାଲିଛି ରଙ୍ଗ ଯାଇ, ମୁହଁ ବି ଫୁଲିବାରେ ଲାଗିଛି। ଖାଇବା ଓ ଶୋଇବାରେ ଉପୁଜୁଛି ବହୁ ସମସ୍ୟା। ଜନ୍ମରୁ ମୁହଁରେ ଥିବା ଛୋଟିଆ ରଙ୍ଗ ଯାଇ ଏବେ ବଢି ବଢି ଚାଲିଛି। ଏ ହେଲା ଖୋର୍ଦ୍ଧା ବେଗୁନିଆ ବ୍ଲକ ରାଉତପଡ଼ା ଉପର ସାହିରେ ପ୍ରତାପ ବେହେରାଙ୍କ ଝିଅ ମନସ୍ୱିନୀଙ୍କ ଅବସ୍ଥା। ଝିଅର ଚିକିତ୍ସା ପାଇଁ ସବୁକିଛି ସାରିଦେଲେଣି ପରିବାର। ଓଡ଼ିଶାରେ ଏହାର ଚିକିତ୍ସା ହୋଇପାରିବ ନାହିଁ ବୋଲି କହିଲେ ଏମ୍ସ ଡାକ୍ତର। ଝିଅକୁ ଚିକିତ୍ସା ଲାଗି ଦିଲ୍ଲୀ ଏମ୍ସରେ ବ୍ୟବସ୍ଥା ଅଛି ବୋଲି ଶୁଣିଲେ ପ୍ରତାପ। ତେବେ ଦିଲ୍ଲୀ ନେଇ ଚିକିତ୍ସା କରିବା ଲାଗି ତାଙ୍କଠାରେ ଅର୍ଥ ନାହିଁ, ଏଇଥିଲାଗି ସରକାରଙ୍କ ସହାୟତାକୁ ସେ ଅନାଇ ବସିଛନ୍ତି। ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଆମେ ତାକୁ ଦିଲ୍ଲୀ ନେବା ପାଇଁ, ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସେ ଆମକୁ ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ଛୋଟ ଝିଅକୁ ନେଇକି, ମୋ ଝିଅକୁ ନେଇକି ଦିଲ୍ଲୀ ନେଇ ଭଲ କରି ଆଣିପାରିବୁ। ତାର ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ବିଗିଡ଼ି ଯାଉଛି, ତ ଆମେ ସେ ଛୁଆଟି ବହୁତ ହଇରାଣ ହେଉଛି, ଖାଇପାରୁନି କି ଶୋଇବି ପାରୁନି, ରାତିରେ ଭଲ ସେ ଶୋଇପାରୁନି, ତ ହଇରାଣ ହେବାକୁ ପଡ଼ୁଛି ଆଉ ସଦାବେଳେ ବି କାନ୍ଦୁଛି। ପ୍ରତାପଙ୍କ କୁନି ଝିଅ ମନସ୍ୱିନୀଙ୍କ ଏଭଳି ଅବସ୍ଥା ବିଷୟରେ ଜାଣି ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପ୍ରାଥମିକ ଚିକିତ୍ସା ପାଇଁ 30,000 ଟଙ୍କା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଡାକ୍ତରଙ୍କ ପରାମର୍ଶକ୍ରମେ ପରବର୍ତ୍ତୀ ଚିକିତ୍ସା ପାଇଁ ବି ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇବ ବୋଲି ଜିଲ୍ଲାପାଳ କହିଛନ୍ତି। ନାଇଁ, ଆମେ ତାକୁ ଶିଶୁଭବନ ପଠାଇବା, ତ ବର୍ଷିକିଆ ପିଲା, ତେଣୁ ଆମେ ତାକୁ କଟକ ଶିଶୁଭବନ ପଠାଇବା। କଟକ ଶିଶୁଭବନ ପଠାଇଲା ପରେ କଟକ ଶିଶୁଭବନରେ କ'ଣ ହେଉଛି ଏବଂ ତାର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ବା ସେଠି ଟ୍ରିଟମେଣ୍ଟ ଦେଇ ହେବ କି ନାହିଁ ତାକୁ ବୁଝିଲା ପରେ ତାପରେ ଦେଖିବା ତାର ବ୍ୟବସ୍ଥା କରିବା। ଆର୍ଥିକ ଅବସ୍ଥା ନେଇ ତାକୁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ପଇସା ଦେବୁ। କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସଫଳ ଅସ୍ତ୍ରୋପଚାର ପରେ ଚିକିତ୍ସା ବିଜ୍ଞାନ ଉପରେ ଲୋକଙ୍କ ଆସ୍ଥା ବଢ଼ିଛି। ଏବେ ସେହି ଆଶାରେ କୁନି ଶିଶୁ ମନସ୍ୱିନୀର ଏ ବ୍ୟାଧି ଦୂର କରିବା ଲାଗି ତାକୁ ଦିଲ୍ଲୀ ନେବାକୁ ସେ ପ୍ରସ୍ତୁତ ହେଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।